ଆଜି ସକାଳର ଆରମ୍ଭ ହେଉଛି ପାରାମାନଙ୍କ ଠାରୁ, ଯେହେତୁ ପାରାମାନଙ୍କୁ ଏଇନେ ଖାଇବାକୁ ଦେଇଛି, ସେ ଖାଉଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ ଆଜି ସମସ୍ତଙ୍କ ତରଫରୁ ନମସ୍କାର। ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ସକାଳୁ ମୁଁ ଭିଡ଼ିଓ ବନେଇ ଦେଇଛି। ଯେହେତୁ ମୁଁ ବହୁତ ଦିନ ହେଲାଣି ପାରାର ଭିଡ଼ିଓ ବନେଇ ନଥିଲି, ତା ସକାଳୁ ପାରା ଖାଇବାକୁ ଦେଉଥିଲି, ସେତେବେଳେ ଭିଡ଼ିଓ ବନେଇ ଦେଇଛି। କାହିଁକିନା ଲେଟ୍ ହେଉଛି ଭିଡ଼ିଓ ମାନେ ଷ୍ଟାର୍ଟ କଲାବେଳକୁ, ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ପାରାମାନଙ୍କର ଭିଡ଼ିଓ କରୁଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିପାରିବ। ତ ମୁଁ ଏବେ ରୋଷେଇ ଆପଣମାନେ ଦେଖିପାରୁଥିବେ, ରୋଷେଇ ଘରକୁ ପଳେଇ ଆସିଲିଣି, ଗାଧୁଆ ସାରି ପୂଜାପାଠ ସାରିକି ରୋଷେଇ ଘରକୁ ପଳେଇ ଆସିଲିଣି, କାମ ଆରମ୍ଭ କରିଦେଲିଣି। ଚାଉଳ ଏଇଟା ଧୋଉଛି, ଶାଗ କରିବି, ଆଉ ଏଇଟା ହେଉଛି କୋଶଳା ଶାଗ ଆଉ ସଜନା ଶାଗ, ଯେହେତୁ ତାଙ୍କର ବ୍ଲଡ଼୍ ପ୍ରେସର୍ ହାଇ ହେଇଯାଉଛି, ତ କରିବି ଦୁଇଟା ଯାକ ମିଶାଇକି କରିବି, ନହେଲେ ଅଲଗା ଅଲଗା କରିବି। ଏପଟେ ଭାତ ବସାଇଛି, ଏପଟେ ଡାଲମା ବସାଇ ଦେଇଛି। ଚାଲନ୍ତୁ ମୋ ଭାତ ଚାଉଳଟା ପକାଇ ଦିଏ, ପାଣି ଗରମ ହୋଇଗଲାଣି। ତ ଏବେ ରୋଷେଇବାସ ସାରି ଖିଆପିଆ ସରିଗଲାଣି, ମୁଁ ଆଉ ଭିଡ଼ିଓ କରିନି ରୋଷେଇ ଭିଡ଼ିଓ, କାହିଁକିନା ଘରକୁ ଜଣେ ଆସିଥିଲେ, ତ ସେଥିପାଇଁ ସିଆଡ଼େ କଥା ଇଆଡ଼େ ରୋଷେଇ, ତ ସେଥିପାଇଁ ଆଉ ଭିଡ଼ିଓ ବନେଇନି। ଏବେ ମୁଁ ଖାଇସାରିଲୁଣ, ତ ଏବେ ଆସିକି ବାଜିଗଲାଣି, 4:30 ପରେ ହେଲାଣି, ମୁଁ ଶୋଇକି ଉଠିଲି। ତ ଶୋଇକି ଉଠିକି ଦେଖ କେତେକ ବାସନ ମାଜିଲି ପଡ଼ିଥିଲା, ଏବେ ଚାହା ବସେଇଛି, ଯେହେତୁ ଆଜି କ୍ଷୀର ନାହିଁ ଅମୂଲ୍ୟ ଚାହା କରିବା। ଆଜି ଦିନ ଯାକର ବେଶୀ ଭିଡ଼ିଓ ମୁଁ ଆଜି ବନେନି, କାହିଁକି ନା ସେ ଆସିଥିଲେ ଜଣେ, କଥା ହଉ ହଉ ଟାଇମ୍ ପଳେଇଲା। କାହାକୁ ଅମୁଲ ଚାହା ଭଲ ଲାଗେ? ମୋତେ ତ ଅମୁଲ ଚାହା ବହୁତ ବଢ଼ିଆ ଲାଗେ। ଲୁଗାପଟା ଶୁଖି ଚାହା ଆଣିବି, ଆଉ ଘରଟା ଓଳିଦିଏ। ଚାଲନ୍ତୁ ତ ଦେଖନ୍ତୁ, ପୁଅ ପଛପଟୁ ଆସିକି ମୋର ଭିଡ଼ିଓ କରୁଛି ସନ୍ଧ୍ୟା ଦେଲାବେଳେ, ମୁଁ ସନ୍ଧ୍ୟା ଦେଇସାରିଲା ପରେ ପ୍ରାର୍ଥନା କରେ, ତ ମୁଁ ଏବେ ତେବେ ପ୍ରାର୍ଥନା କରୁଛି, ବହି ପଢ଼ୁଛି, ତ ମୁଁ କ'ଣ ବହି ପଢ଼ୁଛି ମୁଁ ସେଇଟା ଆପଣଙ୍କୁ କହିବି। ସାଫା ସହୋଦର ମାଗ ବନ୍ଧୁ ଭଳ ନାହିଁ, ବିପଦି କାଳରେ ସାହା ହୁଅ ମହାମାୟୀ, ନିନ୍ଦଗିରି ବାସିନିମା ହେମବତ ସୁତା, ହେମନ୍ତ ଦତ୍ତ ସୁନାମ ଦେଲେ ଯେ ବିଧାତା, ଝଙ୍କଡ଼େ ରହିଲୁ ଆମ ଶାଳା ବୋଲୋଇ, କାକଟପୁରେ ରହିଲୁ ମଙ୍ଗଳ ଜେତୁଇ, ଲହ ଲହ ଦିଜ ମାଗ ସିନ୍ଦ୍ର ମୁଖ ମଣ୍ଡି, କୋଣାରକ ରହିଲୁ ମା ଅଭାରାମ ଚଣ୍ଡି। ତ ଆପଣମାନେ ଭାବୁଥିବେ ମୁଁ ସନ୍ଧ୍ୟାବେଳେ କ'ଣ ପ୍ରାର୍ଥନା କରେ, ମୁଁ ସନ୍ଧ୍ୟା ଦିଏ କିନ୍ତୁ ପ୍ରାର୍ଥନା ମୁଁ କ'ଣ କରେ? ତ ମୁଁ ସବୁବେଳେ ମୁଁ ସନ୍ଧ୍ୟାବେଳେ ଏଇଟା ଦେଖିପାରୁଥିବେ ମଙ୍ଗଳାଙ୍କର ବହି, ଏଇଟା ମଙ୍ଗଳାଙ୍କ ସ୍ତୁତି ଯେଉଁ ପଢ଼ା ହୁଏ, ତ ଏଥିରେ ବହୁତ ପ୍ରକାର ଅଛି, ଖାଲି ମଙ୍ଗଳାଙ୍କ ସ୍ତୁତି ନାହିଁ, ଆହୁରି ବହୁତ ଜିନିଷ ଅଛି, ଲକ୍ଷ୍ମୀଙ୍କର ସ୍ତୁତି ଅଛି, ତ ମୁଁ ସବୁଦିନ ମଙ୍ଗଳାଙ୍କ ସ୍ତୁତି ଲକ୍ଷ୍ମୀଙ୍କ ସ୍ତୁତି ଏଥିରେ ଅଛି ମୁଁ ପଢ଼େ, ଏଇଟାରେ ସକାଳେ ପଢ଼ିବି ସନ୍ଧ୍ୟାବେଳେ ବି ପଢ଼େ, ଯେଉଁଦିନ ସକାଳେ ନ ପଢ଼ିଥିବି ସନ୍ଧ୍ୟାବେଳେ ପଢ଼େ। ଏଇଟା ହେଉଛି ଶିବଙ୍କର ଗୋଟେ ଅଛି, ଶିବଙ୍କର ଅଛି ସ୍ତୁତି ଏଥିରେ ଅଛି ଗୋଟେ, ତ ସେଇଟାକୁ ପଢ଼େ। ହନୁମାନ ଚାଳିଶା ଆଉ ହେଉଛି ଆଉ ଗୋଟେ ବହିରେ ଆହୁରି ବହୁତ ପ୍ରାର୍ଥନା ଅଛି, ତ ମୁଁ ଡେଲିକା ଏଗୁଡ଼ାକ ହିଁ ପଢ଼େ। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇସାରିଲିଣି, ଟିକେ ମୁଣ୍ଡିଆ ପାଖରେ କଥା ହେଉଛି। ତ ଏବେ ସନ୍ଧ୍ୟା ସନ୍ଧ୍ୟା ସାରିକିନା ଡ୍ରେସ୍ ଚେଞ୍ଜ କରିଦେଲି, ଡ୍ରେସ୍ ପିନ୍ଧିଥିଲି ତ ସେଥିପାଇଁ ମୁଁ ସବୁବେଳେ ରାତିରେ ଶୋଇଲା ବେଳକୁ ଚେଞ୍ଜ କରିବି, ଆଜି ଆଗୁଆ ଚେଞ୍ଜ କରିଦେଲି, ନା ରାତିକି ଚେଞ୍ଜ କରିବିନି। ଦେଖନ୍ତୁ କେମିତି ମୁଁ ଦେଖାଇ ଦେଉଛି କେମିତି ପକାଇଛନ୍ତି, ମୁଁ ଟେବୁଲ୍ ଡେଲି ସଜାଡ଼ୁଛି, ସେମାନେ ଡେଲି ତାକୁ ମାନେ
ଓଳିଆ ଗଦା ଭାବୁଛନ୍ତି କି କ'ଣ କେଜାଣି। ଦେଖନ୍ତୁ ମାନେ ମୁଁ ଡେଲି ସାଇଜ୍ କରି ରଖିବି ତା ପାଖରେ ବୋତଲ, ଏଠି ବହିପତ୍ର, ଟିଉସନ୍ ଗଲା ଅଧା ବହି ଏଠି ଥୋଇଦେଲା ଆଉ ଅଧା ବହି ସେତେବେଳେ ଆସିଲେ ରଖିବ, ମା ଆଉ ରଖିପାରିବେନି ଏତେ ଗୋଡ଼ ବିନ୍ଧା ହେଉଛି। ଦେଖନ୍ତୁ ମାନେ ଏଇ ଟେବୁଲଟାକୁ ଦେଖନ୍ତୁ, ମାନେ ଲ୍ୟାପଟପ୍ ଏତେ କାମ କରିବ। ତ ଏବେ ଯେହେତୁ ପୁଅ ପଳେଇଲାଣି ତା ଭିତରେ ଆମେ କାମ ସାରିଦେବା, ଅଟା ଟିକେ ଦଳିଦେବା, ଘରେ ଏଇନେ କେହି ନାହାନ୍ତି, ଇଏ ବି ପଳେଇଛନ୍ତି କାମରେ। ମୁଁ ଏକା ତ ମୁଁ ଭାବିଲି ଆଜି ଅଟା ଦଳି ଦଳି କିଛିଟା କଥା ହେଇଯିବା। ଆଗରୁ ଯେତେବେଳେ ଭିଡ଼ିଓ କରୁନଥିଲି ସେତେବେଳେ କ'ଣ ନିଜେ ନିଜେ ଚୁପଚାପ ରହିବା କଥା, ଯେତେବେଳେ ଘରେ କେହି ନଥାନ୍ତି ତ ସେତେବେଳେ ଚୁପଚାପ ଘରେ ବସିବାର, କାମ କର, ପାଟି ଚୁପ୍ କରିଦେବ। ଯେହେତୁ ଏବେ ଭିଡ଼ିଓ କରୁନି ଏବେ ଗୋଟେ ପ୍ରକାର ଟାଇମ୍ ପାସ୍ ବି ହେଇଯାଉଛି। ତ ଅଟା ଧରି ଦେଇକି ପଳେଇ ଆସିଲି, ଏବେ ଟିକେ ଚାହା, ଥରେ ଚାହା ପିଇ ସାରିଲିଣି, ଏବେ ଆଉ ଟିକେ ଚାହା ପିଇବି। ମୁଁ ଆଜି ଗ୍ଲାସ୍ରେ ଚାହୁଁଛି ଯେହେତୁ ଏଥିରେ ଅମୁଲ ଗଳିଥିଲି, ମୁଁ କହିଲି ଆଉ ଗୋଟେ କପ୍ କାହିଁ କରିବ ଗ୍ଲାସ୍ରେ ଆଣିବାରି। ତ ତା ସାଙ୍ଗରେ ହେଉଛି ମେରି ଗୋଲ୍ଡ ବିସ୍କୁଟ, ସେଦିନ ଭାଉଜ ଯେଉଁ ଆସିଥିଲା ନେଇକି ଆସିଥିଲେ ବିସ୍କୁଟ ମେରି ଗୋଲ୍ଡ। ତ ତାକୁ ପୁଅ ନେଉଛି ଟିଫିନ୍ ନେଉଛି, ଏବେ ଦୁଇ ଦିନ ହେଲାଣି କେମିତି ବିସ୍କୁଟ ଟିକେ ଟିଫିନ୍ ନେଉଛି, ନହେଲେ ନିଏନି ବିସ୍କୁଟ, ରୁଟି କି ଯାହା ହେଲେ କିଛି ନିଏ, କିନ୍ତୁ ଏବେ କେତେ ଦିନ ହେଲାଣି ଦୁଇ ଦିନ ହେଇଗଲାଣି ଆଉ ନେଉନି, କହୁଛି ବିସ୍କୁଟ ନେଇଗଲେ ମୋତେ ଭଲ ଲାଗୁଛି ହାଲକା, ବିସ୍କୁଟ ମିକ୍ସଚର୍ ଟିକେ ନେଇକି ଯାଉଛି। ତ ଚାଲନ୍ତୁ ମୁଁ ଟିକେ ଚାହା ପିଇଦିଏ। ତ ଦେଖନ୍ତୁ ଆଲଣାର ଭିତର ଦୁଇଟା ଲକର ଦୁଇଟା କେମିତି ଏପଟ ସେପଟ ହେଇକି ସବୁ ପଡ଼ିଛି, ତାକୁ ସବୁ ଦେଖନ୍ତୁ କେତେ ସାରା କପଡ଼ା। ଏଇ ବେଲ୍ଟରେ ପୁଅକୁ ବାଡ଼ାଏ, ମୁଁ ହାତ ବାଡ଼ି କିଛି ଖୋଜେନି, ବେଲ୍ଟ ପାଇଁ ମାନେ ବାଡ଼େଇ। ତ ଦେଖନ୍ତୁ କେମିତି ସବୁ ପକେଇଛି, ଦେଖନ୍ତୁ ଖାଲି କପଡ଼ା ଆଉ କିଛି ନଥିବ ଏଥିରେ ବେଡ଼ସିଟ। ତାକୁ ଏଇନେ ମୁଁ ସଜାଡ଼ିବି, ଦେଖନ୍ତୁ ତ ଆପଣ ଆଣେ ଦେଖିପାରିବେ ଏଗୁଡ଼ାକ ସବୁ ଭାଙ୍ଗିକି ନ ଥୋଇଲେ ସେ ସବୁ ଅପଟ ସେପଟ ହେଇଯାଉଛି ଯେ ବିରକ୍ତି ଲାଗୁଛି, ଗୋଟେ ଜିନିଷ ଖୋଜିଲା ବେଳକୁ ପାଉନଥ। ଏ ସାରା କପଡ଼ା ମୁଁ ରଖିଥାଏ ଏଥିପାଇଁ, କେତେବେଳେ ଗାଡ଼ି ପୋଛିବା ପାଇଁ ମାଗୁଛନ୍ତି, କେତେବେଳେ ରୋଷେଇ ଘରେ ବି ଦରକାର ହେଉଛି, ତ ସେଥିପାଇଁ ମୁଁ ସବୁ ଜିନିଷ ରଖିଥାଏ, କୌଣସି ଜିନିଷ ଫିଙ୍ଗିବାକୁ ମୁଁ ବିଲକୁଲ ବି ଭଲ ପାଏନି। ଲୋକମାନେ ଅଛନ୍ତି ଫିଙ୍ଗିଦେବେ, ମୁଁ କିନ୍ତୁ ଫିଙ୍ଗିବିନି ସହଜେ। ତ ଏବେ ସେ ରାତି 9 ବାଜିବ, ତ ଭିତରେ ରୁଟି କରିଦେଇନି, ଭିତରେ କୋବି ବନ୍ଧାକୋବି ତାକୁ ତରକାରୀ କରୁଛି, ଏଇଟା ଚାହା ବସେଇଛି, ସେ ଆସିଲେ ତ ତାଙ୍କ ପାଇଁ ଚାହା ଟିକେ। ନାଇଁ ଚାହା କେତେଥର ପିଇବୁ, ଛୋଟ ଛୁଆ ଚାହା ପିଅନ୍ତି କି, କେତେଥର ଚାହା ପିଇବୁ, ସେ ଗଞ୍ଜି ତ କାଇଁ ଚେଞ୍ଜ କଲୁନୁ, ଆଉ ଖାଇବାକୁ ଦେଇଛି, ସେ ଖାଇବ ଟ୍ୟୁସନ୍ ଆସିଲା, ଆଜି କ'ଣ ଏତେ ଲେଟ୍ କାହିଁକି, ପାଠ ପଢ଼ୁଥିଲୁ, କେତେ ପାଠ ପଢ଼ିଲୁ ଆଜି, ହଁ ମୁଁ କାଲି ପଚାରିବି କେତେ ପାଠ ପଢ଼ିଲୁ, ପାଠଟା ଘରକୁ ଧରିକି ଆସିଛୁ ନା ସେଠି ମାନେ ମୁଣ୍ଡରେ ସେଇଟା ପୁରେଇକି ଘରକୁ ନେଇକି ଆସିଛୁ ନା ଛାଡ଼ି ଦେଇକି ଆସିଛୁ, ମାନେ ସିଆଡ଼େ ବୁଝିକି ଆସିଲୁ ଏଇଟା ଛାଡ଼ିଲୁ, ରଖା ଶୀଘ୍ର। କରୁଛନ୍ତି
मीटिंग चलछि तांकर मीटिंग न सरी होला नि कि सरी होला ना चलछि चलछि तो अबे आज चाहाटा छाणी देबी हे होलाणि चाहा छाणी के देबी तापर आटिया गले खाइबे तापर आज शीघ्र सुआ हिजो कल रविवार अच्छे कल पूरा छुट्टी अच्छे कल लेट रे उठा हे सोमवार ठू मॉर्निंग वॉक कहीं मॉर्निंग वॉक पूरा बंद कर दे देह खराब होता थंडा तो से मॉर्निंग वॉक सोमवार ठू जबार अच्छे तो चलते वीडियो आज एटू एंड कर आज वीडियो रे सेमती किसी खास ना जहाँ घर जमी ये घर सेमती अच्छी तो आपको जदि ये वीडियो भी भल लगी था ताले निहाती भाव कमेंट करेंगे कमेंट कर बिल्कुल भी भूल ना तो चलो रोच आज मुझे पुणी का नेक्स्ट देखा जय जगन्नाथ।